ଆପଣ ଏମିତି ସିରିୟସ୍ ହେଇକି ସବୁବେଳେ କଥା ହୁଅନ୍ତି ନା ଏଇଠି ସିରିୟସ୍ ଲାଗୁଛନ୍ତି? ନା ସିରିୟସ୍ ଫିରିୟସ୍ କିଛି ନାହିଁ। ମୁଁ ଯେତେବେଳେ ଏକା ବସେ ମୁଁ ବହୁତ ସିରିୟସ୍। ମୁଁ ଯେତେବେଳେ କାରଣ ମୁଁ ସବୁବେଳେ ଖୋଜରେ ଥାଏ, ଭାବୁଥିବେ କିଛି କିଛି ସବୁବେଳେ ମୁଁ ନୂଆ ନୂଆ ଭାବୁଥାଏ। ଜିନିଷ। ମୁଁ ସ୍କୁଟି ଚଲେଇକି ଯାଉଥିବି, ହଠାତ୍ ଜୟଦେବ ବିହାର ଛକ ହବ ମୁଁ ଜାଣିପାରେ ନା। ବିଶ୍ୱାସ କରନ୍ତୁ, ମାନେ କେମିତି କ'ଣ ମାନେ ନିଜ ଦୁନିଆରେ ଯିଏ ବୁଡ଼ିକି ହଁ ଥିବେ ମୁଁ ଗୋଟେ ଅଲଗା କଥା ଦୁନିଆରେ। ଭାବିଲି ମୋର ଚାଲିଲା ଆଉ ମୁଁ ସିନ୍ ଗୁରା ଭାବି ଯାଉଥିଲି। ପ୍ରଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ଛୋଟ ଅଭିଯୋଗ ଆସେ ଯେ ସୁଟିଂ ସେଟ୍ରେ ଯୋଉ ଟାଇମ୍ ଦେଇଥାନ୍ତି ସେ ଟାଇମ୍ରେ ଆପଣ ହଠାତ୍ ପହଞ୍ଚି ପାରନ୍ତିନି। ଏ ଭୁଲା ମନ ଲାଗି ନା ଆଉ କିଛି ପାଇଁ? ଭୁଲା ମନ କିଛି ନୁହଁ, ମୋର କାମ ତାପରକୁ ଥାଏ। କ'ଣ ମୋର ବେଶୀ କାମ ନାହିଁ ଆକ୍ଚୁଆଲି। ଆମ ସୁଟିଂ କାମ ମୋର କମ୍ ଥାଏ, ବାହ୍ୟ କାମ ମୋର ଅଧିକା ଥାଏ। ବାହ୍ୟ କାମ କ'ଣ ନା, ମୁଁ ଲେଖିବି, ପ୍ରିପେୟାର ହେବି, ଆଉ ମାନସିକ ସ୍ତରରେ ମୁଁ ଯେପର୍ଯ୍ୟନ୍ତ ମାନେ ଠିକ୍ ନ ହେଇଛି ମୁଁ ଗୋଟେ ଚରିତ୍ରରେ କେବେ ପ୍ରବେଶ କରିପାରେ ନା। ଏଇଟା ଭାଇ ସତ କହୁଛି। କାହିଁକି ଜାଣି ସେଇଟା ତ ମୁଁ ପ୍ରଥମେ କ୍ଷମା ମାଗିବି ଯେ ପର୍ଟିକୁଲାର ଟାଇମ୍ରେ ମୋର ପହଞ୍ଚିବା ଆବଶ୍ୟକ, ଏଇଟା ମୋର ଭୁଲ, ତାକୁ ସଂଶୋଧନ କରିବା ଉଚିତ। କିନ୍ତୁ ସମୟ ମୋତେ କରେଇ ନିଏ ଯେ ଆଉ ତାପରେ ଏବେ ତ ମ୍ୟାରେଜ୍ ହେଇଗଲା, ତେଣୁ ଆଉ ଟିକେ ଦାୟିତ୍ୱ ଦି ହାତ ବଢ଼ିଗଲା, ତେଣୁ ସବୁକୁ ନେଇକି ଆଗକୁ ଚାଲିବାକୁ ପଡ଼େ।